नमस्ते तु महामायी श्रीपीठे सुरपूजिते ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଉତ୍କଳୀୟ ପରମ୍ପରାରେ ମହାଲକ୍ଷ୍ମୀଙ୍କର ପୂଜା ପରମ୍ପରା ଅତି ପ୍ରାଚୀନ। ମହାଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ। ଏ ବ୍ରତ ଥରେ ଆରମ୍ଭ କଲେ ଆଜୀବନ କରିବାକୁ ହୁଏ। ଏହାକୁ ସାଧାରଣତଃ ସଧବା ନାରୀମାନେ କରନ୍ତି। ବିଷ୍ଣୁ ପୁରାଣ, ପଦ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଭାଗବତ ଆଦିରେ ମହାଲକ୍ଷ୍ମୀଙ୍କର ବର୍ଣ୍ଣନା ରହିଛି। କୁହାଯାଏ, ଯେଉଁଠି ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସେଠି ଧନ ସମ୍ପଦ, ଐଶ୍ୱର୍ଯ୍ୟ, ସମୃଦ୍ଧି ହୋଇଥାଏ। ମହାଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ। ପରିବାର ପାଇଁ ସୁଦଶା ଅର୍ଥାତ୍ ଭଲ ସମୟ କାମନା କରି ଓଡ଼ିଆ ଘରର ସଧବା ମହିଳାମାନେ ମା ଲକ୍ଷ୍ମୀଙ୍କର ଏହି ବ୍ରତ କରିଥାନ୍ତି। ପଦ୍ମପୁରାଣ ଅନୁସାରେ ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ଏହି ବାର ପଡ଼ିଲେ ସୁଦଶା ବ୍ରତ ପାଳନ ହୁଏ। ଆସନ୍ତା ଜୁନ୍ ମାସ 5 ତାରିଖ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାରରେ ଏହି ବ୍ରତ ପଡୁଥିବାରୁ ଏହି ଦିନ ସୁଦଶା ବ୍ରତ ପାଳନ କରାଯିବ। ଆପଣମାନେ ଜାଣିଛନ୍ତି, ସୁଦଶା ଶବ୍ଦ 10 ସଂଖ୍ୟା ସହ ସଂଯୋଜିତ। ଏହି ବ୍ରତରେ ସାଧାରଣ ଦ୍ରବ୍ୟ ଛଡ଼ା 10 ଫୁଲ, 10 ଫଳ, 10 କେରା ଦୁବ, 10 ଖିଅ ସୂତାର 10 ଗଣ୍ଠି ଯୁକ୍ତ ଡୋର ଓ 10ଟି ମଣ୍ଡାର ମହାଲକ୍ଷ୍ମୀଙ୍କୁ ପୂଜା ଭେଟି କରାଯାଏ। ତେବେ ଆସନ୍ତୁ ଜାଣିବା, ଜୁନ୍ 5ରେ ପଡୁଥିବା ସୁଦଶା ବ୍ରତରେ ବ୍ରତ କେଉଁ ସମୟରେ ପୂଜା କରିବେ। ଜୁନ୍ 5ରେ ଦଶମୀ ତିଥି ରାତି 2:22 ପର୍ଯ୍ୟନ୍ତ ରହୁଛି। ନକ୍ଷତ୍ର ହେଉଛି ହସ୍ତା, ଯୋଗ ରହୁଛି ଅଶ୍ରୁତ ଏବଂ କରଣ ରହୁଛି ତୈତ୍ତିକ। ଶୁଭ ବେଳା ବା ଅମୃତ ବେଳା ରହୁଛି ରାତ୍ର 10ଟା 19 ମିନିଟରୁ 11ଟା 42 ମିନିଟ ପର୍ଯ୍ୟନ୍ତ ଏବଂ ମାହେନ୍ଦ୍ର ବେଳା ସୂର୍ଯ୍ୟୋଦୟ ଠାରୁ ପ୍ରାତଃ 6 ଘଣ୍ଟା 59 ମିନିଟ ଏବଂ ଦିନ 10ଟା 10ରୁ ଦିନ 12ଟା 34 ମିନିଟ ପର୍ଯ୍ୟନ୍ତ। ଯେହେତୁ ଅମୃତ ବେଳା ରାତିରେ ପଡୁଛି, ଯେଉଁମାନେ ସୁଦଶା ବ୍ରତ ପୂଜା କରିବେ ବା ବ୍ରତଧାରୀମାନେ, ସେମାନେ ମାହେନ୍ଦ୍ର ବେଳାରେ ସୂର୍ଯ୍ୟୋଦୟ ଠାରୁ 6ଟା 59 ମିନିଟ ବା 7ଟା ଭିତରେ ମଧ୍ୟ ପୂଜା କରିପାରିବେ, କାରଣ ଏହି ସମୟରେ ମାହେନ୍ଦ୍ର ବେଳା ରହିଛି। ଏହି ବ୍ରତ କଲେ ବ୍ରତଧାରୀମାନେ ଉତ୍ତମ ପରିସ୍ଥିତି ଓ ଶୁଭ ଫଳ ପ୍ରାପ୍ତ କରିଥାନ୍ତି ବୋଲି ବିଶ୍ୱାସ ରହିଛି। Bureau report, live life Odia.